ତଦନ୍ତ ହୋଇନି ଆରମ୍ଭ, ଛୁଟି ନେଇ ଅଫିସର ଛୁ। ଜାନୁଆରୀ 26ରେ ହୋଇଥିଲା ପାର୍ଟି, ଆଉ କ'ଣ ହୋଇଥିଲା କି ସେଠି? ମୋଦି କେବେ ନେବେ ଆକ୍ସନ, ସମସ୍ତେ ଅଛନ୍ତି ଅନେଇ। ସାର୍ଥକକୁ ଝୁରୁଛି ସାରା ଓଡ଼ିଶା, ଫେରିବା ବାଟକୁ ଚାହିଁ ବସିଛି ମା। ହଁ ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ଓଡ଼ିଆ ପୁଅ ସାର୍ଥକ ମହାପାତ୍ରଙ୍କ ହଜିବା ଖବରରୁ ଉଠୁନି ପରଦା। ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟେ ଗୁମର। ମାମୁଁ ଦେଇଥିଲେ ସାଂଘାତିକ ବୟାନ, ଖୋଲିଲେ କମ୍ପାନୀର ମିଛର ନାଟକ। ଗତ ଦେଢ଼ ମାସ ତଳୁ ନିଖୋଜ ହେଲେଣି ସାର୍ଥକ ମହାପାତ୍ର। ମା କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖିଗଲାଣି। ସେପଟେ ଆଜି ବି କମ୍ପାନୀରୁ କେହି କରୁନାହାନ୍ତି ସହଯୋଗ। ଯିଏ ଦିନେ ଓଡ଼ିଶା ଛାଡ଼ି ଚାଲି ଯାଇଥିଲା ବିଦେଶ, ଆଜି ହଜିଲା ପରେ କେହି କରୁନାହାନ୍ତି ସାହାଯ୍ୟ। କିଏ କହୁଛି ହେଉଛି ତଦନ୍ତ, ଆଉ କିଏ କହୁଛି ଫେରିବେ ସାର୍ଥକ। ହେଲେ କିଏ କେବେ ଫେରାଇ ଆଣିବ ମାଙ୍କ କୋଳକୁ ସାର୍ଥକଙ୍କୁ? ଆଜି ବି ମା ଚାହିଁ ବସିଛି ପୁଅର ଫେରିବା ବାଟକୁ। ହେଲେ ସ୍ୱାର୍ଥପର କମ୍ପାନୀ ସିଙ୍ଗାପୁରରୁ ତଡ଼ି ଦେଇଥିଲା ପରେ ଏବେ ଖୋଲୁଛି ଥାର୍ଡ ଅଫିସରଙ୍କ ଗୁମର। ନାହିଁ ଚିନ୍ତା ମନରେ ତାଙ୍କର, ଛୁଟି ନେଇ ସେ ହୋଇଗଲେ ଛୁ। ସବୁ ଜାଣିଛନ୍ତି କି କମ୍ପାନୀ ଅଫିସର? କ'ଣ ପାଇଁ ଛୁଟି ନେଇ ଚାଲିଗଲେ ଅଫିସର? ସେପଟେ ପରିବାର ଅନେଇ ରହିଛି କେବେ ମୋଦିଙ୍କ ଦୟା ପରିବାର ଉପରେ ପଡ଼ିବ, କେବେ ତଦନ୍ତକୁ ଆଗକୁ ବଢ଼ାଯାଉଛି। ପାସପୋର୍ଟ ଫୋନ୍ରେ ସ୍କୋର ମିଳୁନଥିବା ବେଳେ କେଉଁଠି ଅଛନ୍ତି ଏବେ ସାର୍ଥକ ମହାପାତ୍ର? ନିଖୋଜ ହେବାର ଠିକ୍ 2 ଘଣ୍ଟା ପୂର୍ବରୁ ଉପସାଙ୍କ ସହ ସାର୍ଥକ କଥା ହୋଇଥିଲା। ହେଲେ କ'ଣ କଥା ହୋଇଥିଲେ ସାର୍ଥକଙ୍କ ସହ, ତାକୁ ନେଇ ଏବେ ପୁରା ଚର୍ଚ୍ଚା ଜୋର ଧରିଛି। ବାରମ୍ବାର ସେଇ ଘଟଣା ସେଇ କମ୍ପାନୀରେ ଘଟିଥିବା ବେଳେ ଆଜିକି ପ୍ରାୟ 46 ଜଣ ନିଖୋଜ ହୋଇସାରିଲେଣି। କେଉଁଠି ଲୁଚାଇ ରଖାଯାଇଛି ସାର୍ଥକଙ୍କୁ? ବର୍ତ୍ତମାନ ଏବେ କେବେ ଖୋଲୁଛି ସାର୍ଥକଙ୍କ ଲୋକେସନ୍, ତାହା ଦେଖିବା ବାକି ରହିଲା।